जय जगन्नाथ। ପିଲାମାନେ କ'ଣ କରୁଛନ୍ତି? ପିଠା ଆଜି ଚାଲିଛି ପରୀକ୍ଷା ଚାଲିଛି। ପିଲାମାନେ କ'ଣ କରୁଛନ୍ତି ଦେଖିବା। ବହି ଧରିକି ପଣ୍ଡିତ ଏଠି ବହିଛନ୍ତି। ଟିକେ ପଚାରିବା ପଣ୍ଡିତଙ୍କୁ କ'ଣ କେମିତି। କାଲି କ'ଣ ଅଛି? କାଲି କ'ଣ ଅଛି ପରୀକ୍ଷା? ବିଜ୍ଞାନ। ଆଜି କ'ଣ ଥିଲା? ଗଣିତ ଭଲ ହେଇଛି। କହୁଥିଲେ ଆଜି ଭଲ ହେଇନି। କାହିଁ ଭଲ ହେଲାନି? ପାଠ ପଢ଼ା ହେଇନଥିଲା? ହଁ ତାହେଲେ କାହିଁ ଭଲ ହେଲାନି? ହଉ କୁହ। ପ୍ରଧାନ ମୂଳ ଥିବା ଗଛ ହେରିକା କହିଲ। ଗୁଚ୍ଛ ମୂଳ ଥିବା ଗଛ। ଠିକ୍ ଅଛି। ପ୍ରାଣୀ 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 କାହାକୁ କୁହାଯାଏ? କେଉଁମାନଙ୍କୁ ପ୍ରାଣୀ କୁହାଯାଏ? ହଁ ଲୋକ। ଆଉ କିଏ? ଯାହାର ପ୍ରାଣ ଥାଏ ସେମାନଙ୍କୁ ପ୍ରାଣୀ କୁହାଯାଏ। ଯେମିତି ଉଦାହରଣ ମଣିଷ, ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦି। ହଁ ଉଦ୍ଭିଦ କାହାକୁ କୁହାଯାଏ? ଯେମିତି ଉଦାହରଣ ନଡ଼ିଆ ଗଛ, ଆମ୍ବ ଗଛ କହୁନା। ମାଛ ହେଉଛି କ'ଣ ପ୍ରାଣୀ ନା ଉଦ୍ଭିଦ? ଆମ୍ବ ଗଛ ରୁଟି, ଘିଅ କେଉଁମାନଙ୍କ ଠାରୁ ପ୍ରାଣୀ ଠାରୁ ଆସେ ନା ଉଦ୍ଭିଦ ଠାରୁ ମିଳେ? ଗଛ କିପରି ଖାଦ୍ୟ ରାନ୍ଧେ? ସୂର୍ଯ୍ୟ କିରଣରୁ ରାନ୍ଧେ ଯେ ତାର ମୂଳ ହେଉଛି ମୂଳ ସାହାଯ୍ୟରେ କ'ଣ କରେ ସେ? ମାଟିରୁ ଜଳ ଏବଂ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟ ପରିଣତ କରେ। ବୁଝିପାରିଲ? ହଉ କହିବା ଆଉ କିଛି ପଚାରିବା। ଲଙ୍କା ଗଛଟା କ'ଣ ପ୍ରଧାନ ମୂଳ ନା ଗୁଚ୍ଛ ମୂଳ? ବିନ୍ଦୁ ଗୁଡ଼ିକ ଯୋଡ଼ା ନାମ ଦିଅ, ରଙ୍ଗ କର। ରଙ୍ଗ ଅନୁସାରେ ଚିତ୍ର ଆମ୍ବ, ଫଳର ନାମ ଆମ୍ବ ମଟର। ଚିତ୍ର ଦୁଇଟିରେ କ'ଣ ଦେଖୁଛ ତାକୁ ସାରଣୀ ଲେଖ। ଫଳର ଆକୃତି ବିକୃତି, ବାଇଗଣ, ଆମ୍ବ, ଆଖଣସ, ପ୍ରଧାନ ମୂଳ କେଉଁ ଗୁଡ଼ିକରେ ଗୁଚ୍ଛ ମୂଳ ଥାଏ ସାରଣୀରେ ଲେଖ। ବଡ଼ ଗଛରେ ଛୋଟ ଫଳ। କହିଲ ବଡ଼ ଗଛରେ ଛୋଟ ଫଳ କେଉଁ ଗଛ? ଆମ୍ବ ଗଛ ବଡ଼ ବଡ଼ ଗଛ ଦେଖିଲା ବେଳକୁ ତା ଦେହରେ ଛୋଟ ଫଳ। ହବ ପାସ୍ ଯିବ। ଆଉ ତୁରନ୍ତ ଯାଇକି ତୁରନ୍ତ ଆସ।
ଫାଇନାଲି ଆସିକି ପାସ୍ ବସିକି ଆସିକି ପୁଅ ଆସିକି ଚାରା ଉପରେ ବସିଲା କହୁଛି ଭୋକ ହେଲାଣି ଗୋଟେ ଭୋଜି ଥିବାରୁ ଡକରା ହେଲେ ଯିବୁ ବୋଲି ଅନେଇକି ବଇଛୁ ଆଉ ଟିକେ କିଛି ଆଉ ଗୋଟେ ଦୁଇଟା ଖଣ୍ଡେ ପାଠ ପଚାରିକି ବନ୍ଦ କରିବା ଆଉ। ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀକୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ତୁ କ'ଣ ବହି ଦେଖିକି କହୁଛୁ ନା କ'ଣ? ଆଉ ତଳକୁ ମୁହଁ କରୁଛୁ। ହଉ ତାହେଲେ ହଉ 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 ଆଉ ଗୋଟେ ପ୍ରଶ୍ନ ପଚାରିବା ତାହେଲେ। ହଉ, ଖାଦ୍ୟାଭାସା ପଶୁପକ୍ଷୀଙ୍କ ନାଁ କିଏ କେଉଁଭଳି ଖାଦ୍ୟ ଖାଏ ତାର ମୁଁ ପଚାରିବି, ତାକୁ ତାର ଉତ୍ତର ଦେବ। କେଉଁ ପଶୁପକ୍ଷୀ କେଉଁ ଭଳିଆ କେମିତି ଖାଆନ୍ତି? ଖୁଣ୍ଟି ଖୁଣ୍ଟି କେଉଁ ଜୀବ ଖାଏ? ଭେରି ଗୁଡ୍। ଥଣ୍ଟରେ ଟିକି ଟିକି କରି କିଏ ଖାଏ? ପାକୁଳି କରି କିଏ ଖାଏ? ଚାକ୍ ଚକ୍ କରି କିଏ ଖାଏ? କୁକୁର। ଜିଭରେ ଚାଟି ଚାଟି କିଏ ଖାଏ? ହଁ ଠିକ୍ ଅଛି। ଚୋବାଇ ଚୋବାଇ କିଏ ଖାଏ? ତୁ କେମିତି ଖାଉ? ଭାଲୁ ଭଳି ନା କୁକୁର ଭଳି? ମାନେ ତୋ ମୁହଁକୁ ତ ଦେଖିଲେ ଲାଗୁଛି ପୁରା ଡଗି ଡଗ୍ ଭଳିଆ, ଲକି ଭଳିଆ।